ଆମର ଲା ଆମେ ହେଲା ଉଠିଥିଲେ ଖୁଣ୍ଟାରୁ ଯାଉଥିଲେ ଭଦ୍ରକକୁ, ଭଦ୍ରକକୁଲା ଯାଉଥିଲେ। ଏଇଠି ହେଲା ଦୁଇ ଜଣ ହେଲା ପ୍ୟାସେଞ୍ଜର ଉଲିଲେ, ଉଲିଲା ପରେ ଦେଇକି ବସ୍ଟା ଟିକେ ଜଷ୍ଟ ହେଲା ଗଡ଼ିଛି, ଟ୍ରକ୍ଟା ଆସିକି ବାଡ଼େଇ ଦେଇଛି, ତାପରେ ପଲଟି ଯାଇଛି। ଆଉ ଆମର ସେଇ ପିଲାଟାର ହେଲା ଏଇ ପିଠି ପଟ ପୁରା ଇଏ ହେଇଯାଇଛି, କାଚ ଗଳି ଯାଇଛି। ଆଉ ଗୋଟେ ପିଲାଟାର ସେମିତି ଚାରି ଜଣଙ୍କର ଇଏ ହେଇଛି, ମେଡ଼ିକାଲ ହେଲା ଯାଇଛନ୍ତି। କଣ ସେ ବସ୍ଟା ଯେତେବେଳେ ପଡ଼ିଲେ ଆଉ କେମିତି ହେଲା, ଭାରିବା ବୋଲି ହେଲା ଚେଷ୍ଟା କରୁଥିଲେ, ଭାରିବା ପାଇଁ ହେଲା ହଁ ଭାରି ପାରୁନଥିଲେ, ଇଏ କାଚ ବାଲା ହଟେଇକି ବାହାରିଲେ ବସ୍। ଯେତେବେଳେ ଦୁର୍ଘଟଣା ହେଇଥିଲା ସେତେବେଳେ କିଛି ବୁଝି ପାରିନଥିଲେ। ଆଚ୍ଛା ମାଉସୀ, ଆପଣ ସେ ବସ୍ରେ ଥିଲେ ନା କଣ, କେମିତି ଘଟଣା ହେଲା? ବସ୍ ଭିତରେ ଥିଲେ, କେମିତି ହଠାତ୍ କେମିତି ବସ୍ଟା ପରେ ଛିଡ଼ା ହେଇଥିଲା, କଣ ପାସେଞ୍ଜର ଓହ୍ଲଉଥିଲେ, ଆଉ ସେ ସମୟରେ ପଛଆଡୁ କଣ କୁଟିଦେଲେ ଆମେ କିଛି ଜାଣିପାରିଲୁନି। ଆମେ 23-24 ନମ୍ବରରେ ଥିଲୁ। ମୋ ପୁଅ, ସାନ ପୁଅ ଥିଲେ, ସିଏ ଭଲ ହିଁ ଅଛି, ଆମେ ଦୁଇ ଜଣ ଭଲ ହିଁ ଅଛୁ। ଆଉ ଆମେ ଆମକୁ ଉପରୁ କାଢ଼ିଛନ୍ତି ଆମକୁ, କଣ ସେ ଭିତରେ ପଡ଼ି ପୁଡ଼ା ଯାଇଛନ୍ତି, କାହାର ରକ୍ତ ବାହାରି ଯାଇଛି, ବହୁତ ଆମେ ସେ ମୋତେ ଏବେ ଭୟ ବି ଯାଇନି, ମୋତେ ବହୁତ ଇଏ ଲାଗୁଛି।